ବହୁତ ଦିନରୁ ଏଇଟା ହେଇଆସୁଛି, କାରଣ ମୁଁ ଏଟାକୁ 13-14 ମସିହାରୁ ଏଗୁଡ଼ା ସବୁ ଧରିଥିଲି। ମୁଁ ସେତେବେଳେ ଗୋଟେ ବଣି ବୋଲି ଗୋଟେ ପିଲା, ତାକୁ ଅଧା କିଲୋ ବ୍ରାଉନ୍ ସୁଗାର ସେତେବେଳେ ମୁଁ ଧରିଥିଲି କେଉଁଠି ବାରିପଦା ସହରର ସେତେବେଳେ। କିନ୍ତୁ ପୋଲିସର ସେତେବେଳେ କୌଣସି ପ୍ରକାର ଏ ପ୍ରତି ନଜର ନଥିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ STF ହେଇ ଧରାଧରି କରୁଛି, କିନ୍ତୁ ଏକ୍ସାଇଜ ଡିପାର୍ଟମେଣ୍ଟ ଏଇ ଯେଉଁ ବଡ଼ ବଡ଼ ଗ୍ୟାଙ୍ଗକୁ ଧରିବା, ଇଟ୍ ଇଜ୍ ଭେରି ଡିଫିକଲ୍ଟ। ଏଇଟା ଏତେ ସହଜ ନୁହଁ। ତାର କାରଣ ହେଉଛି ତାର ମେନ୍ ପାୱାର ନାହିଁ, ତାର ୱେପନ୍ସ ନାହିଁ। କି ନା, ବଡ଼ ବଡ଼ ଲୋକ ତ ନିଶ୍ଚୟ ଅଛନ୍ତି, ଦାଉଦ ଇବ୍ରାହିମ କଥାଟା ମୁଁ କହିପାରିବି ନାହିଁ, କିନ୍ତୁ ନିଶ୍ଚୟ ବଡ଼ ବଡ଼ ଲୋକ ୟା ପଛରେ ଅଛନ୍ତି, ନହେଲେ ସେମାନେ ଏତେ ସାହସ କରି କରନ୍ତି କେମିତି। ନିଶ୍ଚିତ ଭାବର ବଡ଼ ବଡ଼ ଲୋକ ୟା ପଛରେ ଅଛନ୍ତି।